ଆସିଛି ମୋ ଚ୍ୟାନେଲ ମଧୁସ୍ମିତା କିଚେନ ଆଣ୍ଡ ବ୍ଲଗ୍ସକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର। ଆଉ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି? ନାଇଁ, ମୁଁ ଯାଉଛି ଆଜି ବୁଧବାର, ଯେହେତୁ ଆଜି ବୁଧେଇ ଓଷା। ଆଉ ଆଜି ହେଉଛି ବୁଧେଇ ଓଷାର ଲାଷ୍ଟ ପାଡ଼ି। ତ ଏବେ ମୁଁ ଚାଲିଲି ଠାକୁରଙ୍କୁ ଟିକେ ସକାଳେ, ଯେଉଁଠି ମୁଁ ଯାଉଛି ସେଠି ଦିବେଳା ପୂଜା ହେଉଛି ସକାଳେ ବି ଆଉ ରାତିରେ ବି। ତ ଏବେ ମୁଁ ଭୋଗ ଦେଇକି ମୁଣ୍ଡିଆ ମାରି ଦେଇ ପଳେଇ ଆସିବି, ପୁଣି ରାତିକି ଯିବି। ଆଉ ଏବେକା ଟାଇମ୍ ହେଉଛି 9:00। 9:00ରେ ମୁଁ କିଛି ରୋଷେଇବାସ ହେଇନି, ଆସିଲି ମୁଣ୍ଡିଆ ମାରିକି। ତାପରେ ଯାହା ଆଇଟମ୍ ମାନେ ରୋଷେଇବାସ, ଆତ ଅରହାତ ଡାଲମା ହେବ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ମୁଁ ମୁଣ୍ଡିଆ ମାରିକି ପଳେଇ ଆସିଲି। ଆଉ ଆସିକି ଏଠି ମୁଁ ଡାଲମା ବସେଇଥିଲି, ଭାତ ବି ମୋର ହେଇଗଲା। ଦେଖନ୍ତୁ ଏଇଠି ଅରୁଆ ଭାତ ହେଇଗଲା ଆଉ ଡାଲମା ମଧ୍ୟ ହେଇଗଲା। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ତ ରୋଷେଇ କରିକି ଟିକେ ରେଷ୍ଟ ନେବି। ଆଉ ତା ଭିତରେ ଏଇଠି ଦେଖନ୍ତୁ ମୁଁ ବେଶୀ ଦେଖାଉନି, ମାନେ ମାନେ ରୋଷେଇର କିଛି ପ୍ରୋସେସିଂ ଦେଖାଉନି, ବାକି ଦେଖ ଆପଣଙ୍କୁ ସର୍ଟକଟ୍ରେ ଦେଖାଇଦେଉଛି ଆଜି କ'ଣ ମୋର ରେସିପି, ମାନେ ମୋ ଖାଇବା ଆଇଟମ୍ ବନେଇଲି। ଏଇଠି ମୁଁ ବାଇଗଣ ଭାଜି ନେଇଛି ଚକାଚକ କରିକି, ଆଉ ଏଇଠି ହେଉଛି ଦହି ଆଉ ଦହି ନଡ଼ିଆ ହେବ। ତ ଏଥିରେ ମୁଁ କିଛି ମସଲା ପକେଇଛି, ମାନେ ମସଲା ମାନେ ଏଥିରେ ଜିରା ଗୁଣ୍ଡ ଟିକେ ଦେଇଦେଇଛି, ଗୋଲମରିଚ ଗୁଣ୍ଡ। ଆଉ ବହୁତ ଟେଷ୍ଟ ଲାଗେ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଏବେ ଆକୁ ଛୁଙ୍କ ଦେଇଦେଲି, ଆଉ ଅଦା ଟିକେ ପକେଇବେ, ବହୁତ ଟେଷ୍ଟ ଲାଗିବ ଦହି ନଡ଼ିଆରେ। ଆଉ ଏଇଠି ମୋର ହୋଇଛି ଶାଗ ଭଜା। ଆଉ ଏବେ ସବୁ ପୁରା ପ୍ରିପାରେସନ୍ ହେଇଗଲା, ପାମ୍ପଡ଼ ବି ଛାଣି ଦେଇଛି, ସବୁ ରେଡ଼ି ହେଇଗଲା, ଏବେ ଆମେ ଏକା ଖାଇଦେବୁ। ଦେଖନ୍ତୁ ଏଇଠି ମୋ ବାଇଗଣ ଭଜା ରେଡ଼ି, ଆଉ ଦହି ନଡ଼ିଆ ରେଡ଼ି, ଆଉ ଏଇଠି ପାମ୍ପଡ଼ ରେଡ଼ି। ଆଉ ଏବେ ଆମେ ଖାଇଦେବୁ, ଖାଇସାରିଲା ପରେ ଆପଣଙ୍କୁ ରାତି ଭିଡ଼ିଓଟା ଦେଖାଇବି। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ଟା, ଆଉ ସନ୍ଧ୍ୟା ଟାଇମ୍ଟା ଏମିତି ଆମେ ମା ଝିଅ ଟିକେ ଉପରୁ ବୁଲି ଆସିଲୁ। ଚାଲନ୍ତୁ ଦେଖାଇବି ଆମ ଛାତ ଉପର କେତେ ସୁନ୍ଦର ଲାଗୁଛି, ପାହାଡ଼ ବି ଦେଖାଯାଉଛି। ଆଉ ଦେଖନ୍ତୁ ଏଇଟା ଆମ ଛାତ ଉପର, ସେଠି ପ୍ଲାଣ୍ଟ ଦେଖାହେଉଛି। ଏ ଧନ ଧ ହାତ ଧ ହାତ ଧ ହାତ ଧ ହାତ ତ ମୁଁ ବୁଲେଇବି। ଆଉ ଦେଖନ୍ତୁ ଏଠି ପ୍ଲାଣ୍ଟ ଦେଖାହେଉଛି, ଦେଖନ୍ତୁ ସେଇ ରାସ୍ତା ହେଉଛି, ସେଇଟା ହେଉଛି ମହମ୍ମଦ ଆଗକୁ ଗଲେ ଏଇ ଯେଉଁ ରାସ୍ତା ଦେଖୁନାହାନ୍ତି, ସେଇ ଯେଉଁ ରାସ୍ତା ସେଇଟା ହେଉଛି ମହମ୍ମଦପୁର ସ୍କୁଲ ଆଗରେ ଅଛି, ଆଉ ମହମ୍ମଦପୁର ଗାଁଟା ବି। ଆଉ କେତେ ସୁନ୍ଦର ବିଲ, ପୁରା ହରା ଭରା ବିଲ, କେତେ ସୁନ୍ଦର ଦେଖାହେଉଛି। ଏବେ ଟାଇମ୍ ହେଇଛି 6:04, ହାଲକା ହାଲକା ସନ୍ଧ୍ୟା ହେଇଛି। ଆମେ ଭାବିଲୁ ମା ଝିଅ ଟିକେ ବୁଲି ଆସିବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପବନ ବି ବହୁତ ସୁନ୍ଦର ସୁନ୍ଦର ବୁଲୁଛି ଲାଗୁଛି, ପ୍ଲାଣ୍ଟ ଦେଖାହେଉଛି, ଚିଡ଼ିଆ ଚିଡ଼ିଆ ଉଡ଼ୁଛି, ମୁନ୍ ଅଛି, ମୁନ୍ ମୁନ୍ର ଭଲ ଲାଗିଲା ଧନ ଉପରକୁ ଆସିକି, ମୁନ୍ ନାକ ଦିଅ, ହାତ ଧର ହାତ ଧର ହାତ ଧରିକି ତୁମେ ଯୁଆଡ଼େ ଯାଉଛ ଯାଅ,
पड़ा देखा पचुनि पचुन पचर पड़ो जम नहीं स्टैंड उठा आम किस समय बुलिकी घर को जीव चा पा टे पिया हम बहुत सुंदर लगुच जगटा देख पूरा ग्रीनि ग्रीनि लगुच मो पचर पहाड़ कहीं पहाड़ प्लांट पहाड़ आ मु संध्या देखिए ये पूरी अटा चकुर दौड़ी कारण मत जी पड़ो जो बुधई माँ को ओसा होगा पड़ो तेणुक मुझ पूरी अटा चकुर दौड़ी आ बुट भी पत्र दे पलाऊँ आस तरकारी बनईबी पूरी बनईबी मटी हो पूजा टाइम बाहर राति टाइम हो बुधे ओसा पाक जाऊँगी कि नटी हो नहीं मु सेफ्टी बिन रखी पर खोलिबनी खोलिबनी नहीं सेटे खोलियो बर्थडे खोलियो नहीं नहीं सेफ्टी बिन नहीं एबे होची टाइम हो संध्या सप्ताह हलाने एबे चालू आमे बुधई मां को ओसा पक को चालन तो वीडियो कटि न कर लाइक सब्सक्राइब कर देवा लाइक सब्सक्राइब आमे जाके पूजा करे भाई आमे जाऊ छी पूजा करियो पई आओ बाय कर दे बाय हम नहीं की जीवनु हां बाय हम नहीं की जीवनु हममे देखु आम एक पहुंची गलु माँ पाखे जय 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 राम राम ये फूल आम पूजा सरीगला एवं आम प्रसाद भोग पाई आम घर को जीव आ जो पूजा होऊसी मैंने समस्ते कही काली भोजी हम मानने गुरुवार दिन भोजी हम तो पुणी आपण मानक वीडियो देखी भोजीर वीडियो केमती से पूजा करूँ भोजी भी करूँ चलत वीडियो को कंटिन्यू करूँ आशा करीडियोटी भल लगे जदि भल लगे प्लीज कमेंट्रे कहे आई मो घर को जी भोग नहीं कि बड़ा अवस्था कर दी मतलब आउ ए घर को पलि आसली ए पूरी छणा छणी कर तरकारी करईबी कारण झील भी सका स्कूल जीव आउ हजबैंड ड्यूटी अच्छे मोर पूरी भी सरीगला आ तरकारी एटुची
आशा करुच्ची आज भिडियो भल लगे जदि भल लगे प्लीज कमेंट करेंगे रोचे देखा नेक्स्ट भिडियो बाय।